ଧାନ ବସ୍ତା ରହିଛି, ହେଲେ ବସ୍ତା ଫାଟି ଧାନ ନଷ୍ଟ ହୋଇପାରେ ଲାଗିଛି। ମୁଣ୍ଡ ଛାଳ ତୁଣ୍ଡରେ ମାରି ଚାଷୀ ଅମଳ କରିଥିବା ଧାନ ବି ନଷ୍ଟ ହୋଇପାରେ ଲାଗିଛି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର। ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଛି ଧାନ, ଆଉ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସେବେଳେ ପାସପୋର୍ଟ ମାରୁଛନ୍ତି ଖୋଦ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଓରଫ ରାଜା ସ୍ୱାଇଁ। କହୁଛନ୍ତି ଚାଷୀଙ୍କର ଗୋଟିଏ ବି ବସ୍ତା ଧାନ ନଷ୍ଟ ହେବନି। ସେବେଳେ ଚାଷୀଙ୍କୁ ଲୁଟୁଛନ୍ତି ମିଲର, କଟନୀ ଛଟନୀ ନାଁରେ ବସ୍ତା ପିଛା କଟା ଯାଉଛି 8-9 କିଲୋ ଧାନ। ଚାଷୀମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ପାଉନାହାନ୍ତି। ମଣ୍ଡିରେ ଧାନ ପଡ଼ିଥିବା ବେଳେ ଆର୍ଏମ୍ସି ଜରି ଦେଉନାହିଁ ଘୋଡ଼ାଇବା ପାଇଁ। ଆଜି ଚାଷୀର ଯେଉଁ କ୍ଷତି ହୋଇଛି ତାର ଭରଣା କରିବ କିଏ ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଦାବି କରିଛନ୍ତି ଯେ ମିଲର୍ସଙ୍କ ବିରୋଧରେ ଫୌଜଦାରୀ ମାମଲା ଦାୟର କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ, ଲାପ୍ସ ହୋଇଥିବା ଟୋକନକୁ ସଚଳ କରାଯାଉ। ଦାବି ପୂରଣ ନହେଲେ ଆଗକୁ ସବୁ ରାଜରାସ୍ତା ଅବରୋଧ ହେବ। ସେପଟେ ବିଜେପି ସ୍ୱରରେ ସ୍ୱର ମିଶାଇଛି କଂଗ୍ରେସ। କଂଗ୍ରେସ କହିଛି କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ଏମିତି ସ୍ଥିତି ସୃଷ୍ଟି ହୋଇଛି, ଆଉ ଏହାର ଜବାବ ରଖି ବିଜେଡି କହିଛି ବିରୋଧୀଙ୍କ ଅଭିଯୋଗ କେବଳ ରାଜନୀତି। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆମେ ପୁଣି 1 ତାରିଖରେ ବୈଠକ ବସିବୁ, ଏବଂ ଯଦି ସରକାର ତାର ସତ୍ତ୍ୱେ ମଧ୍ୟ ଏ ସରକାରର ନିଦ ଭାଙ୍ଗିବ ନାହିଁ, ତାର ସତ୍ତ୍ୱେ ମଧ୍ୟ ସରକାର ଚାଷୀଙ୍କୁ ସହାୟତା କରିବ ନାହିଁ, ଭାରତୀୟ ଜନତା ପାର୍ଟି ଏ ରାଜ୍ୟର ଚାଷୀଙ୍କ ସହ ଅଛି। ଆଗାମୀ ଦିନରେ ପୁନର୍ବାର ଯାହା ଘୋଷଣା କରିଛୁ ଆମେ, କୌଣସି ରାସ୍ତାରେ ଗମନାଗମନ ହୋଇପାରିବନି। NH ହେଉ, ଷ୍ଟେଟ୍ ହାଇୱେ ହେଉ, ବିଜୁ ଏକ୍ସପ୍ରେସ୍ ହୋଇ ସମସ୍ତ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା, ସେଇଠି ମଣ୍ଡିରେ ଆଉ ଧାନ ଉଠେନି କି ମଣ୍ଡି କେବେ ହେଉନି। ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରୁଛି, ତାଙ୍କ ନିର୍ବାଚନ ମଣ୍ଡଳୀ ହେଉ ଗଞ୍ଜାମ ଜିଲ୍ଲାରେ, ସିଏ ଏନକ୍ୱାରି କରନ୍ତୁ, ଇଣ୍ଟେଲିଜେନ୍ସ ନିଅନ୍ତୁ, ମଣ୍ଡି ହେଉଛି ନା ଚାଷୀରୁ ଡାଇରେକ୍ଟ ବିଲ୍କୁ ଯାଉଛି। ଯେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟର ଆଇନଗତ ବ୍ୟବସ୍ଥା ଦାବି କରୁଛୁ, ଯେଉଁମାନେ ଏକଥା କହୁଛନ୍ତି ସେ ଧର୍ମକୁ ଆଗିଟାରେ ମାରୁଛନ୍ତି, ଚାଷୀମାନଙ୍କ ସମସ୍ୟା ନେଇ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ସେ ଅଛନ୍ତି। ଅନ୍ୟପଟେ ମଣ୍ଡିରେ ପଡି ରହିଛି ହଜାର ହଜାର ବସ୍ତା ଧାନ, ଆଉ ଏହାର ସୁଯୋଗ ନେଇ ମାତିଛନ୍ତି ଦଲାଲ। ସେପଟେ ରାଜ୍ୟ ସରକାରଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି କୃଷକ ସଂଗଠନର ନେତା। ଓଡ଼ିଶା ସରକାର ଧାନ କିଣାବିକା ଚାଲିଛି ବୋଲିକରି କହୁଥିବାର ବେଳେ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳରେ ପାଖାପାଖି 9 ଲକ୍ଷ ପ୍ୟାକେଟ, ଯେନ୍ଟାକି 4.5 ଲକ୍ଷ କ୍ୱିଣ୍ଟଲ ଧାନ ବର୍ତ୍ତମାନ ବି 70ଟା ମଣ୍ଡିରେ ପଡ଼ି ରହିଛେ। ଯେତେ ଜନ ଆନ୍ଦୋଳନ କଲେ ଜିଲ୍ଲା ପ୍ରଶାସନ କେବଳ ଖାଲି ପ୍ରତିଶ୍ରୁତି ଦେଉଛନ୍। ଆଜି ଅଦିନିଆ ବର୍ଷା ସବୁ ଧାନକେ ଭିଜେଇ ଦେଇଛେ, ଖୋଲା ଆକାଶ ତଳେ ଏ ଧାନ ପଡ଼ି ରହିଛେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡାଇ ଅଞ୍ଚଳର। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ଘେରି ରହିଛନ୍ତି ଚାଷୀ। ସାରା ରାଜ୍ୟରେ ଏପରି ସ୍ଥିତି ଥିବାବେଳେ ବିଭାଗ କରୁଛି କ'ଣ, ଏହାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ମନୀଷ ଅଗ୍ରୱାଲଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।